ନିଜ ଅଞ୍ଚଳରେ କାମ ମିଳୁନଥିବା ବେଳେ ଆନ୍ଧ୍ର ମୁହାଁ ଓଡ଼ିଶା ଶ୍ରମିକ ଖାଇପି ଦିନକୁ 600ରୁ ଅଧିକ ଟଙ୍କା ମଜୁରୀ ଏଭଳି ପ୍ରଲୋଭନ ଦେଖାଇ ଓଡ଼ିଶା ସୀମାନ୍ତବର୍ତ୍ତୀ ଅଞ୍ଚଳରୁ ଦାଦନ ଶ୍ରମିକଙ୍କୁ ଚାଲାଣ କରୁଛନ୍ତି ଆନ୍ଧ୍ର ଦଲାଲ ସବୁ ଜାଣି ଚୁପ୍ ଜିଲ୍ଲା ପ୍ରଶାସନ କୋରାପୁଟ ଜିଲ୍ଲା ନାରାୟଣପାଟଣାର 50ରୁ ଅଧିକ ଶ୍ରମିକଙ୍କୁ ଚାଲାଣ କରାଯାଉଥିଲା ଯେଉଁଥିରେ କୁନି କୁନି ପିଲାଙ୍କ ସହ ସ୍ୱାମୀ ସ୍ତ୍ରୀ ଏବଂ ବୃଦ୍ଧା ବି ଅଛନ୍ତି ସେମାନଙ୍କ କହିବା କଥା ଆମ ଅଞ୍ଚଳରେ କାମ ମିଳୁନି କେମିତି ପରିବାର ପୋଷିବୁ ଏଥିପାଇଁ ବାହାର ରାଜ୍ୟକୁ ଯିବାକୁ ବାଧ୍ୟ ହେଉଛୁ लेबर पिजा केत मिलु दला 200 लाखा तो छंती काई सप्ताह टी काम देले 2 सप्ताह मासे घरे बसबाटा हम नथिबा करबो को टाइम कमाई खाइबो जदि आपनको हम वीडियो टी भल लागिला तबे हम चैनल को लाइक शेयर और सब्सक्राइब करबा को जमे भी भूलंतु नहीं।